ପେଟରେ ପଢୁଛି ସାତ ମାସର ଛୁଆ ହେଲେ ବାପାର ପରିଚୟ ଦେବାକୁ ପାଖରେ ବାପା ନାହିଁ। ହୃଦୟ ଦେଇ ଯାହାକୁ ଭଲ ପାଇଥିଲି ଆଜି ସେଇ ଧୋକେବାଜ ମୋ ଜୀବନ ସହିତ ଖେଳି ମୋତେ ଅଧା ରାସ୍ତାରେ ଛାଡ଼ି ଚାଲିଗଲା। ମୋର କ'ଣ ଭୁଲ ଥିଲା ତତେ ଅନ୍ଧ ପରି ବିଶ୍ୱାସ କରି ଭଲ ପାଇବା ନା ତୋ ସହିତ ବିବାହ କରିବାକୁ ରାତି ଚେଇଁ ସ୍ୱପ୍ନ ଦେଖିବା କହ ମୋର କୋଉଠି ଭୁଲ ରହିଗଲା ଯେଉଁଥିପାଇଁ ତୁ ମୋ ଦେହକୁ ମାଟି କଣ୍ଢେଇ ଭାବି ଖେଳି ଏମିତି ଭାଙ୍ଗି ଚୁର୍ମା କରିଦେଲୁ। ମିଛ ପ୍ରେମ ଜାଲରେ ଫସି ମୋ ସହିତ ରାତି ବିତେଇ ଆଉ ଶେଷରେ ନିଜର ଭୋକ ମେଣ୍ଟିଗଲା ପରେ ପ୍ରତାରଣା ଦେଇ ମୋତେ ଛାଡ଼ି ଚାଲିଲୁ। ତୁ ସେଇ ନୃଶଂସନା ଯିଏ ଦିନେ ମୋତେ ଦେଖା ନ କହିଲେ ରହିପାରୁନଥିଲା ଆଜି ମୋତେ ଏମିତି ଅବସ୍ଥାରେ ବିଚ୍ ରାସ୍ତାରେ ଛାଡ଼ି ଚାଲିଯାଇଛି। ଆରେ ତୋଠାରୁ ତ ଭଲ ଜଙ୍ଗଲରେ ରହୁଥିବା ପଶୁମାନେ ଭଲ ପାଇବାର ସମ୍ପର୍କ ନାଁରେ ଗଢ଼ି ଉଠିଥିବା ପିଲାଙ୍କୁ ସେମାନେ ଖୁସିରେ ରଖନ୍ତି କିନ୍ତୁ ତୁ ଭଲ ତ ପାଇଲୁ ହେଲେ ତାକୁ ସାରା ଜୀବନ ବଞ୍ଚେଇ ରଖିବାକୁ ନୁହଁ ନିଜ ଲାଳସ ମେଣ୍ଟେଇବାକୁ। ଆଉ ତୋ କାମ ସରିବା ପରେ ତୁ ଚାଲିଗଲୁ କିନ୍ତୁ ସାତ ମାସର ଛୁଆକୁ ନେଇ ମୁଁ ଏବେ ବାରଦ୍ୱାର ଶୁଣିବି ନାହିଁଛି। ଏ କଷ୍ଟ କେବଳ ମୁଁ ହିଁ ଜାଣିଛି। ଲୋକଙ୍କ ବାର କଥା ଶୁଣିବାକୁ କ'ଣ ମୁଁ ତତେ ଭଲ ପାଇଥିଲି? ଭାବିଥିଲି ଗୋଟିଏ ନାଁରେ ଗୋଡ଼ ଦେଲେ ମୁଁ ଆରାମସେ ନଈ ପାରି ହୋଇଯିବି କିନ୍ତୁ ତୁ ମୋତେ ଅଦା ନଈରେ ନିଜ ସ୍ୱାର୍ଥ ପାଇଁ ବୁଡ଼େଇ ଦେଲୁ। ସତରେ ଏ ଦୁନିଆ ବି ବେଇମାନ ଆଉ ତୁ ତ ଏ ଦୁନିଆର ଗୋଟେ ପଶୁ ତୁ କେମିତି ସେଇ ବେଇମାନିଟି ଆଗରୁ ବାହାରିଯିବ? ହଁ ଆଜ୍ଞା ବିବାହର ମିଛ ପ୍ରତିଶ୍ରୁତି ଦେଇ ନାବାଳିକା ଯୁବତୀକୁ ନିଜ ପ୍ରେମ ଜାଲରେ ଫସେଇ ଏହି ଯୁବକ ଜଣକ ଶାରୀରିକ ସମ୍ପର୍କ ରଖିବାରେ ଲାଗିଥିଲା ଆଉ ଯୁବତୀ ଜଣକ ମଧ୍ୟ ପାଗଳୀଙ୍କ ପରି ଏହି ରାକ୍ଷସକୁ ଭଲ ପାଇ ବସିଥିଲା। ସେ ଯାହା କହୁଥିଲେ ଆଖି ବନ୍ଦ କରି ସବୁ ବିଶ୍ୱାସ କରିଯାଉଥିଲେ। ଖାଲି ସେତିକି ନୁହେଁ, ବାପା ହେବାର ଖବର ଶୁଣିବା ପରେ ରାତାରାତି କେଉଁଆଡ଼େ ଫେରାର ହୋଇଯାଇଥିଲା ଏହି ଦୁର୍ବୃତ୍ତ। ତେବେ ନାବାଳିକା ଝିଅର ବାପା ମା ତାଙ୍କ ଝିଅକୁ ବିବାହ କରିବାକୁ ଯୁବକକୁ ଅନୁରୋଧ କରିଥିବା ବେଳେ ସେ କିଛି ଶୁଣି ନଥିଲା ଆଉ ବାହା ହେବାକୁ ମନା କରିଦେଇଥିଲା, ଯାହାକୁ ନେଇ ଯୁବତୀଙ୍କ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଥିଲେ ଓ ପ୍ରେମିକ ନାଁରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଏନେଇ ପୋଲିସ ସେହି ଯୁବକଙ୍କୁ ଗିରଫ କରି ଥାନାରେ ରଖିଛି ଆଉ ଇଏ ହେଉଛନ୍ତି ସେଇ ଧୋକେବାଜ ପ୍ରେମିକ ଯିଏକି ନିଜ ଦେହର ଭୋକ ମେଣ୍ଟେଇବାକୁ ନିଜ ପ୍ରେମିକା ଦେହକୁ ଖେଳିଥିଲେ ଆଉ ତାକୁ ସାତ ମାସର ଗର୍ଭବତୀ କରିଦେଇଥିଲେ। ଏଭଳି ଦୃଶ୍ୟ ଗଜପତିରେ ଦେଖିବାକୁ ମିଳିଥିବା ବେଳେ ସେହି ଯୁବକକୁ ପୋଲିସ ଗିରଫ କରି ଥାନାକୁ ନେଇଛି। ବ୍ୟୁରୋ ରିପୋର୍ଟ, ଏୱାର୍ ଓଡ଼ିଆ।